ହେଇ ଗାଇସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ତ ଆଜି ହେଉଛି ମୋର ଏଇଟା 3 ନମ୍ବର ବ୍ଲଗ୍। ତ ଆଜିର ବ୍ଲଗ୍ଟା ଆମର ରୁମ୍ ନମ୍ବର 309 ଉପରେ ହବ। ଚାଲନ୍ତୁ ଯିବା ଦେଖିବା ଆମ ରୁମ୍ରେ କିଏ କିଏ ରହୁଛି। ଅନିକେତ ବ୍ରୋ, ଅଙ୍କିତ ବ୍ରୋ, ମୋତେ ତ ଜାଣିଥିଲି ସେ ହେଉଛନ୍ତି ଆମର ଜ୍ଞାନରଞ୍ଜନ। ତାଙ୍କର ସେ ବେଡ଼୍ରେ ହିଁ ତାଙ୍କର 24 ଘଣ୍ଟା ପଳଉଛ। ତ କିଛି କହିବେ ନା କ'ଣ? ସମଝ୍ର ନା ଆମ ଫ୍ଲୋର ଆସିଗଲା। ତ ଦେଖନ୍ତୁ ଏଇଟା ହେଉଛି ଆମ ରୁମ୍ ନମ୍ବର 309, ଏଠୁ ସେଣ୍ଟ୍ରାଲ ଗାର୍ଡ଼େନ ପୁରା ପାଖ ଦେଖାଯାଉଛି। ତ ଚାଲନ୍ତୁ। ତ ଆମ ରୁମ୍ର ହେଠି 5 ଜଣ ମେମ୍ବର ଏଠି ଏବେ ଯାଇକି ସବୁ ପ୍ରେଜେଣ୍ଟ ଅଛନ୍ତି। ଭାଇ ଅଙ୍କିତ ଭାଇ, ବିଜ୍ଞାନ ଭାଇ, ଅନିକେତ ଭାଇ। ତ ବିଶୁର ଛୁଆ ତ ସବୁ ଜାଣିଥିବେ କିଏ ଆଙ୍କେ। ତ ଯେଉଁମାନେ ଅନ୍ୟମାନେ ତ ସେମାନଙ୍କୁ କହୁଛି, ଏ ହେଉଛନ୍ତି ଅନିକେତ ଭାଇ। ଆଉ କିଛି କହ କିଛି। ତ ଇଏ ହେଉଛନ୍ତି ବହୁତ ସେକ୍ସି ଆଉ ବହୁତ ଭଲ ଡ୍ୟାନ୍ସ କରନ୍ତି। ତ ଆଉ କିଛି ଯଦି ସେଇଟା ଆଉ ଟିକେ ପରେ କହିବା। ତ ୟାଙ୍କୁ ତ ବିଶୁର ଛୁଆ ସବୁ ଜାଣିଥିବେ। ତ ବାକି ଅନ୍ୟମାନଙ୍କ କଥା କହୁଛି, ଇଏ ହେଉଛନ୍ତି ଜ୍ଞାନରଞ୍ଜନ, ଯିଏକି ବହୁତ ବଡ଼ ଆର୍ଟିଷ୍ଟ। ହଁ ନା ନାଇଁ? ତ ଇଏ ହେଉଛନ୍ତି ଅଙ୍କିତ ଭାଇ, ଯିଏକି ବହୁତ ଲାଜ କରୁଛନ୍ତି। ତ ଇଏ ହେଉଛନ୍ତି ରାଜେଶ ଭାଇ, ୟାଙ୍କୁ ତ ସବୁ ଜାଣିଥିବେ। ୟାଙ୍କୁ ଇଏ ଦେଉଛନ୍ତି ଆମ ଭିଶୁଡ଼ି ହିରୋ ଗୋଟେ। ତ ୟାଙ୍କ ବିଷୟରେ ଭାଇ ଆପଣ କ'ଣ କହିବେ ଏଇଠି? ଚାଲୁଛୁ ଯିବା ଦେଖିବା ଆମ ରୁମ୍ରେ କ'ଣ ଅଛି। ତ ଦେଖନ୍ତୁ, ତ ଏଠି ବ୍ୟାଗ୍ର ଅଭାବ ନାହିଁ କାହାର ମଧ୍ୟ। ପ୍ରିଣ୍ଟର ବି ଅଛି, ବାଳ ପ୍ରିଣ୍ଟର। ତ ତା ସହିତ ଆମ ହଷ୍ଟେଲରେ ଯଦି 5 ଦିନ ଯଦି ଖାଇବାକୁ ଯଦି ବି ନ ଦିଆ ହୁଏ ତ ଆମେ 5 ଦିନ ଭଲସେ ଚଳିଛୁ। ତ ତ ଦେଖନ୍ତୁ ଅଙ୍କିତ ଭାଇ କହିଲେ କି ତାଙ୍କ ବେଡ଼୍ଟା ଦେଖିବେ। ତ ଆମ ରୁମ୍ରେ କାହାର ବେଡ଼୍ ଗୋଟେ ସାଇଜ୍ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ମୋ ବେଡ଼୍ କଥା କହୁଛି, ମୋ ବେଡ଼୍ଟା ଗୋଟେ ଷ୍ଟେସନ୍ ପରେ ଦେଖାଯାଉଛି। କେତେଟା ବ୍ୟାଗ୍ ଅଛି ମୋ ବେଡ଼୍ରେ? 5ଟା 4ଟା 5ଟା ବ୍ୟାଗ୍, ଆହୁରି ସମସ୍ତଙ୍କର ଯୋଡ଼େ ଯୋଡ଼େ ଲ୍ୟାପଟପ୍ ଏଇଠି। ଏ ଭାଇ ତ ଖାଲି ଫଟୋ କାଢ଼ିବାରେ ବିଜି ଦେଖନ୍ତୁ ଏଇଠି। ତ ମୋତେ ଇଗ୍ନୋର ମାରିକି ସବୁ ଫଟୋ କାଢ଼ୁଛନ୍ତି। ତ ଦେଖିଦିଅନ୍ତୁ ଆମ ରୁମ୍ରେ କ'ଣ କ'ଣ ସବୁ ଆଭେଲେବୁଲ। ଯଦି କାହାର କିଛି ଦରକାର ପଡ଼େ ତ କଲ୍ ଦେଇକି ମେସେଜ୍ଟା ମାରିବେ। ତ ସବୁ ଆଭେଲେବୁଲ, ବ୍ରେଡ୍ ଅଛି, ଜାମ୍ ଅଛି, ସବୁ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ। ଖାଲି ଗୋଟେ ଇଣ୍ଡକ୍ସନ୍ ନାହିଁ, ଇଣ୍ଡକ୍ସନ୍ଟା ମଧ୍ୟ ଗୋଟେ ପାଞ୍ଚ ସାତ ଦିନ ଭିତରେ ଆସୁଛି। ତ ମୁଁ ଟିକେ ହଗି ଯାଉଛି ବର୍ତ୍ତମାନ। ତ ଭାଇ କୁଆଡ଼େ ଯିବେ କହିଲେଣି?
गजब बेइज्जती है। खाइबा टाइमिंग होलाणी हेलो आउ खाइबा के बजे दो नांती ओ पास रे मोरिया बुछवा हेले हम कोन करिवा स्ट्राइक तो जेतु अछि तो गोटे बसछि एबे पिलाटा नूडल्स बनाउछि खाना अंकित बना बाकी नूडल्स बोलौछि से एक 5 मिनट रे नूडल्स हे जेबो तारो से वर्तमान खाइबो तबो खाइबा आउ ए अनिकेत तार भी थुआइछि बाकी आम मानंगर तापर परे अछि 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 देखिबो कि अछि तापर परे पकाबो आउ सब नूडल्स आसीबो से गरम पानी रे बनै छथि सेटा हम जग ए जगह एटा जग ता सेटा आ बाकी सब नूडल्स अवेलेबल हमर एटी सब अछि कितना खाते है ये सब देखो कैसे कैसे चेहरे बनाए हुए है देखो क्या सब क्या देखो ये फोन में बात करे घर में सब बता रहे हैं यहाँ पे टेंशन जो प्रॉब्लम हो रहा है सब क्या करें देखो कुकर को और ये हमारे क्या ना भाई यहाँ पे फोटो तो समझते खाई बिजी देखो कमी ये तो वीडियो रे बिजी ज्ञान रंजन ब्रो अंकित पूरा बिजी अंकित पूरा खाइबारे बिजी गजब बेइज्जती है गांडी धोइला बड़ को भी ओठो यांकर गोलापी गोलापी ओठो तुमर गोलापी गोलापी इच्छा होउछि देबे पई कोन चापी ओ हो भाई चापी ओठो उठा ओठो खावा पैसे दे दियो बस मजाक कर रहा हूँ ऑर्गेज्म ले रहा है क्या लड़े ऑर्गेज्म ले रहा है हो गया बस बस और कितना खाओगे बस हो गया बहुत ही बढ़िया ଏଇଟା ହେଉଛି ଆମ ହଷ୍ଟେଲ ଯେଉଁଠିକି ଭଲ ଖାଇବା ହେଇନି ବୋଲି ସମସ୍ତେ ଆଉ ଗୋଟେ ହଷ୍ଟେଲ ଯାଉଛୁ ଖାଇବା ଦେଖନ୍ତୁ ଦୁଃଖର କଥା ଆମେ ଭାବୁଥିଲୁ କି ଆମେ ଏକା ଅତିରୁ ଆସୁଛୁ କିନ୍ତୁ ଖାଇବା ସରିଲା ଦେଖନ୍ତୁ ଦେଖୁଛନ୍ତି ନା ତାଙ୍କ ଅପେକ୍ଷାରେ ମୁଁ ଥିଲି କିନ୍ତୁ ମୋତେ ନ ଡାକି ସବୁ ପଳେଇଲେ ଦେଖୁଛ ତ देखिए मेरे ऊपर कैसे सुलूक कर रहे हैं मेरे गले को खराज हो गया भाई बस कर भाई दे दिए आगे से सीनियर आ रहे हैं अभी सबके साथ ऐसे हो गए देखिले आम रूम रे आम सब कमी कौन मजा मस्ती कर अनिकेत भाई किसी कह ଅନିକେତ ଭାଇ ତମେ କିଛି କହିନ ବୋଧେ କିଛି କ'ଣ ଟିକେ କହିଦିଅ ଟିକେ 309 ଉପରେ କହିଦିଅ ଆମେ ମାନେ ତମଠୁ ଅପିନିଅନ୍ ନିଆହବ ମାନେ ତମ ଛଡ଼ା ଆଉ ଚାରିଜଣ କେମିତି କର ଆଉ ଚାରିଜଣ ୟାଙ୍କ ବିଷୟରେ କେହି କିଛି କହିନାହାନ୍ତି ଇଏ ହେଉଛନ୍ତି ସବୁଠୁ ଆକ୍ଚୁଆଲି ସରଳି ଆଉ ବହୁତ ଭଲ ପିଲା ଭାଇ मारो मुझे मारो मारो मुझे मारो मारो नहीं ये मजाक हो रहा है एक सेकंड यार मजाक हो रहा है ଆଉ ୟାଙ୍କ ପାଇଁ ରୁମ୍ରେ ସବୁବେଳେ ଏଣ୍ଟରଟେନମେଣ୍ଟ ହେଉଥାଏ ଆଉ ଅଙ୍କିତ ୟାଙ୍କୁ ବୁଝାନ୍ତି କେବେ କେବେ ୟାଙ୍କୁ ବାନ୍ଧି ଯାଏ ନାଇଁ
କଣ କୁହାଯିବା, କୁହ କୁହ ଯାହା ଅଛି ସବୁ ଖୋଲିକି ତ ମୋ ବିଷୟରେ ସରିଲା ତା ତ ଜାଣିଲେ ତ ମୁଁ କେମିତି ଗାର ତ ମୋ ନାଁଟା ସାଇଲେଣ୍ଟ କିଲର ବୋଲି ତ ଭାବୁନି କି ମୁଁ ପଚାରେ କିଛି ଅଲଗା ଟାଇପ୍ ରହିଥିବି ତ ସରିଲା ତ କୁହନ୍ତୁ ଏବେ ଜ୍ଞାନ ଭାଇଙ୍କ ବିଷୟରେ କୁହନ୍ତୁ କିଛି ଜ୍ଞାନ ଭାଇଙ୍କ ବିଷୟରେ କ'ଣ କୁହାଯିବ ସେ ତ ଫୋନ୍ରେ ଥାନ୍ତି ଆମେ ଆଉ କ'ଣ କହିବୁ ଖାଲି କେବେ କେବେ ଆସିକି ଟିକେ ଦେଖନ୍ତୁ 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 ହଁ କେବେ କେବେ ଆସିକି ଟିକେ ଗାଣ୍ଡି ମସ୍ତାନୀ କରିଦିଅନ୍ତି ଆଉ ଡ୍ରଇଂ ତ ବହୁତ ଭଲ କରନ୍ତି ପୁରା ରୁମ୍ରେ ସବୁ ଟ୍ୟାଲେଣ୍ଟ ବାଲା ଲୋକ ଅଛନ୍ତି ମୋତେ ଛାଡ଼ିକି ମୁଁ ଖାଲି କାମ ଫାମ କରେ ନାଇଁ ନାଇଁ ସେ ଭାଇ ମଧ୍ୟ ଗୋଟେ ବହୁତ ଭଲ ଡ୍ୟାନ୍ସର ଯିଏକି ଭାଇବ୍ରାନ୍ସ କ୍ଲବ୍ରେ ଅଛନ୍ତି ତ ଆଗକୁ ସେ ତାଙ୍କର ପର୍ଫର୍ମାନ୍ସ ମୋତେ ବହୁତ ଭଲ ଦେଖେଇକି ଭାବୁଛି ଭିସୁଟ୍ରେ ଭଲ ନାଁ କରିଦେବି ଭାବୁଛି ନାଇଁ ସିଓର ଆଉ ଅଙ୍କିତ ତ ଆମର ସେ ତ ସ୍ପୋର୍ଟସ୍ ପର୍ସନ୍ ଆଉ ଆମ ସମସ୍ତଙ୍କୁ ସେ ଗୋଟେ ସେ କାଇଣ୍ଡ ଅଫ୍ ଗୋଟେ ବଡ଼ ଭାଇ ଭଳିଆ ରୁହନ୍ତି ଆଉ ତ ସେ ଆମ ରୁମ୍ର ମାନେ ବିଗ୍ ବ୍ରୋ ହଁ ତ ହଁ ଆଉ ଆଉ କାହା ବିଷୟରେ କହ ରାଜେଶ ରାଜେଶ ଭାଇ ରାଜେଶ ରାଜେଶ ତ ସେ ତ ଇଦ୍ କା ଚାନ୍ଦ ଭଳିଆ ଆସନ୍ତି ରୁମ୍କୁ ଖାଲି ଶୋଇଯାଇକି ପଳାନ୍ତି ଆଉ ଆଉ କ'ଣ କୁହାଯିବ ସେ କେବେ ରୁମ୍ରେ ରୁହନ୍ତିନି ତାଙ୍କ ବେଡ଼୍ଟା ମୋ ବେଡ଼୍ ସାଇଡ଼୍ରେ କିନ୍ତୁ ଏ ବେଡ଼୍ଟା ସବୁବେଳେ ଖାଲି ଥାଏ ତ ମୁଁ ଏଠି ପୁରା ପୁରା ବ୍ରହ୍ମପୁର ଭାଷାରେ କହିଲେ ମୁଁ ପୁରା ଅସାରିକି ଶୁଏ ଯିବା ଏବେ ଅଙ୍କିତ ଭାଇଙ୍କ ପାଖକୁ ଯିବା ସେତେ ଖାଲି ଶୋଇକି ରୁହନ୍ତି ତ କ'ଣ ଟିକେ ଆପଣ ଯଦି ଛିଡ଼ା ହେବେ ବୋଲେ ମୁଁ ଟିକେ ଭାଇ ଚ୍ୟାନେଲିଆଙ୍କର ତାଙ୍କଠୁ ବେଶୀ ଫିଚର ମୁଁ ହେଉଛି ତ ତମର କିଛି ଓପିନିଅନ୍ କୁହ 309 ରୁମ୍ ଭିତରେ ତ ଅନିକେତ ଭାଇ ତ ତାଙ୍କର ଓପିନିଅନ୍ଟା ଦେଇଦେଲେ ତ ତମେ କୁହ ତମର କ'ଣ କେମିତି ସବୁ ଠିକ୍ଠାକ୍ ଆଉ ଏଇନା ନୂଆ ନୂଆ ରୁମ୍ରେ ଆସିଛୁ ଛୁଟି ଉଟି ଥିଲା ଟାଇମ୍ ସ୍ପେଣ୍ଡ କରିବା ତ ଅନିକେତ ଭାଇଙ୍କ ବିଷୟରେ କିଛି କୁହନ୍ତୁ ସେ କେମିତିକାର କ'ଣ ଅନିକେତ ଭାଇ ଆମର ଭାଇବ୍ରାନ୍ସ ଭାଇ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି ଭାଇ ଡିଆଇଡ଼ି ଫିଆଇଡ଼ି ଯିବେ ବ୍ୟାଗ୍ ବ୍ୟାଗ୍ ବାହାର କରିଛନ୍ତି ଦେଖନ୍ତୁ ହିରୋ ସିଟି ଅଛନ୍ତି ଆମର ସବୁ ଗୋଟାଏ ଗୋଟାଏ ହୁନହାର ପିଲା ଆମର ଗୋଟେ ଅଛି ଜିମ୍ ବଏ ଦେଖିଦେବ କଣ କଣ କହିଛନ୍ତି ତ ଜ୍ଞାନ ଭାଇଙ୍କ ବିଷୟରେ କଣ ଟିକେ କହିଛନ୍ତି ତ ସେ କେମିତି କଣ ଜ୍ଞାନ ଆମର ଆର୍ଟିଷ୍ଟ ହେଲା ପଇସା ପଇସା ମୁଁ କହୁଛି ଡ୍ରଇଂ କରିବାକୁ ପଇସା ମାଗୁଛନ୍ତି ଟିକେ ବୁଝାଅ ତମେ କମେଣ୍ଟ ମମେଣ୍ଟ କର ଟିକେ ବୁଝାଅ ତାକୁ ଟ୍ୟାଗ୍ କର ମୋର ଟିକେ ଫ୍ରିରେ କରିଦେବୁ ସେ ତ ଖାଲି ଶୋଇକି ରହିଲେ ତାଙ୍କର ସେମିତି ଶୋଇ ଶୋଇକି ତାଙ୍କର 24 ଆୱାର ପଳଉଛି ତ ଆଉ ମୋ ବିଷୟରେ କିଛି କୁହନ୍ତୁ ଟିକେ ନା ଆମର ଭାଇ ମୋ ଭାଇ ଭଳିଆ ମୋ ପୂର୍ବ ବର୍ଷ ବି ମୋ ରୁମ୍ମେଟ୍ ଥିଲା ସେଇଟା ଆମେ କଣ୍ଟିନ୍ୟୁ କରୁଛୁ ବୋଧେ ଆହୁରି 2-3 ବର୍ଷ ରହିବ ବୋଧେ ଜେଲିଆ ପଡ଼ିବ ଜେଲିଆ 2 ବର୍ଷରେ ମତେ ଲାଗୁଛି ଲଙ୍ଗ ଟାଇମ୍ ରେ ରହିବ ବୋଧେ ହଁ ସେଇଆ ଆଶା ନାହିଁ ନା କ'ଣ ଆଶା ତମ ଉପରେ ଭରସା ନାହିଁ କ'ଣ ଏଇ ଲୋକ କାହା ସେ ଆତେ ହିଁ ଫାଇନାଲି ଆଜିର ବ୍ଲଗ୍ଟା ଏଠି ଖତମ କରିଦେବା ତ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କିଛି ଲାଇକ୍ ଫାଇକ୍ ଦରକାର ନାହିଁ ଶୁଣନ୍ତୁ ଆମର ଷ୍ଟୋରେଜ୍ଟା ପଳଉଛୁ ବୋଲି ଆମେ ଅପଲୋଡ଼୍ କରୁଛୁ ହେଲା କିଛି ଲାଇକ୍ କରିବା ଦରକାର ନାହିଁ ନେଗ୍ଲେକ୍ଟ ନେଗ୍ଲେକ୍ଟ